ଫଙ୍ଗସ୍ ବା ପିମ୍ପି ବା ଛତୁର ସ୍ଥାନ ପ୍ରାଣୀ ଆଉ ଉଦ୍ଭିଦ ମଝାମଝି ଏକ ସ୍ଥାନରେ, ଏହା ଏକ ଲିଭିଂ ବିଙ୍ଗ୍ ଏବଂ ଏହା ରୋଗ ସୃଷ୍ଟି କରିଥାଏ। ତା ଛଡ଼ା ଫଙ୍ଗସ୍ରୁ ଆମର ସବୁ ଆଣ୍ଟିବାୟୋଟିକ୍ ବି ବନେ, ଫଙ୍ଗସ୍ରୁ କିଛି ଆଣ୍ଟିଫଙ୍ଗାଲ୍ ବି ବନେ। ଅଥଚ ଫଙ୍ଗାଲ୍ ଇନଫେକ୍ସନ୍ ଆଜି ମଣିଷର ଏକ ବଡ଼ ଶତ୍ରୁ ହିସାବରେ ଦେଖାଦେଇଛି। ଫଙ୍ଗାଲ୍ ଇନଫେକ୍ସନ୍ ସାଧାରଣ ଭାବେ ଚର୍ମ, ନଖ ଏବଂ କେଶରେ ଦେଖାଦେଇଥାଏ ଏବଂ ତାହା ଯାଦୁ ଏବଂ ବୟସ ଛୁଁ ଭଳି ଦୁଇଟି ରୋଗ ସୃଷ୍ଟି କରେ। ଫଙ୍ଗାଲ୍ ଇନଫେକ୍ସନ୍ ବା ଯାଦୁକୁ ଇଂରାଜୀରେ ଆମେ ଯାହାକୁ ରିଙ୍ଗୱର୍ମ ବୋଲି କହୁ, ତାକୁ ସେଭଳି କୁହାଯାଏ କାରଣ ତା'ର ସେପ୍ ହେଉଛି ଗୋଲ ଗୋଲ ବା ଓଡ଼ିଆରେ କହିଲେ ଟଙ୍କା ବା ପଇସା ଭଳି ହୋଇଥାଏ ଏବଂ କୋଳସନ୍ଧି, କାଖ ଇତ୍ୟାଦି ସନ୍ଧି ଜାଗାରେ ତାହା ଅର୍ଦ୍ଧଚନ୍ଦ୍ରାକାର ହୋଇ ଦେଖାଯାଇଥାଏ। ତାହା କୁଣ୍ଡେଇ ହୁଏ ଆଉ ଲାଲ ପଡ଼ିକରି ତା'ର ଧାରଟା ଥାଏ ଏବଂ ନଖରେ ସେଥିରେ ଛଡ଼େଇଲେ ଚୋପା ମଧ୍ୟ ଛାଡ଼ିଥାଏ। ଫଙ୍ଗସ୍ କେବଳ ଯେ ସନ୍ଧି ଜାଗାରେ ଦେଖାଦେଇଥାଏ ସେଭଳି ନୁହେଁ, ଫଙ୍ଗସ୍ ମୁଣ୍ଡରୁ ଆରମ୍ଭ କରିକି ପାଦ ପର୍ଯ୍ୟନ୍ତ, କେଶରୁ ଆରମ୍ଭ କରିକି ନଖ ପର୍ଯ୍ୟନ୍ତ ସବୁ ଜାଗାରେ ଦେଖାଦେଇଥାଏ। ସାଧାରଣତଃ ଭାବେ ସନ୍ଧିରେ ଝାଳ ଲାଗି ରହିଥିବାରୁ ବା ଅଣ୍ଟାରେ ଲୁଗା ଛାଡ଼ୁନଥିବାରୁ ଏବଂ ସେଠି ମଧ୍ୟ ଝାଳ ଶୁଖୁନଥିବାରୁ ସେହି ସେହି ଜାଗାରେ ଆପଣଙ୍କର ଫଙ୍ଗସ୍ ସବୁଠାରୁ ଅଧିକ ଭାବେ ଦେଖାଦେଇଥାଏ। ଫଙ୍ଗସ୍ ସାଧାରଣ ଭାବେ ଯେଉଁମାନେ ଝାଳୁଆ ବୃତ୍ତିରେ ନିୟୋଜିତ ଥାଆନ୍ତି ବା ଯେଉଁମାନେ ଓଦା ଲୁଗା ଦେହରୁ ବାହାର କରନ୍ତି ନାହିଁ, ଯେମିତି ବର୍ଷାରୁ ଫେରି ଆସିଲା ପରେ, ବା ଯେଉଁମାନେ ଓଦା ଲୁଗାରେ ପୂଜା କରିବା ପାଇଁକା ଚାହିଁଥାନ୍ତି ସେହି ସମୟ ବେଶୀ ସମୟ ଧରି ଓଦା ହୋଇ ରହିଗଲେ, ଆଥଲିଟ୍ମାନେ ବି ସେହିଭଳି, ସେମାନଙ୍କ ଦେହରେ ଆପଣଙ୍କର ଫଙ୍ଗସ୍ ବହୁ ପରିମାଣରେ ଦେଖାଦେଇଥାଏ। ଫଙ୍ଗସ୍ ପାଇଁ କୌଣସି ବୟସ ସୀମା ନାହିଁ, ଆପଣଙ୍କର ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ଆଜିକାଲି ଫଙ୍ଗସ୍ ସମସ୍ତଙ୍କୁ ହେବାର ଆମେ ଦେଖାଯାଉଛୁ। ଏପରିକି ଯେ ଗୋଟିଏ ଗୋଟିଏ ପରିବାରର ଅଜାଠାରୁ ଆରମ୍ଭ କରି ନାତି ପର୍ଯ୍ୟନ୍ତ ତିନି ପୁରୁଷ ଏକାଥରେ ଯାଦୁ ବା ରିଙ୍ଗୱର୍ମ ନେଇ ଡାକ୍ତରଖାନା ବା କ୍ଲିନିକ୍କୁ ଆଜିକାଲି ଆସି ପହଞ୍ଚୁଛନ୍ତି। ଫଙ୍ଗାଲ୍ ଇନଫେକ୍ସନ୍ର ରୋଗୀମାନଙ୍କର ସଂଖ୍ୟା ବହୁଳ ପରିମାଣରେ ବୃଦ୍ଧି ପାଇଛି। କ୍ଲିନିକ୍ରେ, ଡାକ୍ତରଖାନାରେ, ଚର୍ମ ବିଭାଗରେ ଅନ୍ୟ ରୋଗ ତୁଳନାରେ ଫଙ୍ଗସ୍ ଇନଫେକ୍ସନ୍ର ରୋଗୀମାନଙ୍କର ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛି ଏବଂ ଫଙ୍ଗସ୍ ମଧ୍ୟ ପୂର୍ବବତ୍ ଆଉ ଲୋକମାନେ କେବଳ କାଖସନ୍ଧି କୋଳସନ୍ଧିରେ ଗୋଟିଏ ଯାଦୁ ନେଇ ଆସୁନାହାନ୍ତି, ଚାରି ପାଞ୍ଚ ଜାଗାରେ ଦେହର ଯେଉଁ ଯେଉଁ ଆପଣଙ୍କର ଟଙ୍କା ପଇସା ଭଳି କହୁଥିଲେ, ବର୍ତ୍ତମାନ ସେଇଟା ବହୁତ ବଡ଼ ବଡ଼ ସାଇଜ୍ର, ପାପୁଲି ସାଇଜ୍ର, ତାଠୁ ବି ବଡ଼ ସାଇଜ୍ର ଆପଣଙ୍କର ପ୍ୟାଚ୍ ନେଇକିରି, ରିଙ୍ଗୱର୍ମ ନେଇକି ଲୋକମାନେ ଆସୁଛନ୍ତି। ଏବେ ରହିଲା ଯେ ଯଦି ଫଙ୍ଗାଲ୍ ଇନଫେକ୍ସନ୍ ବା ଯାଦୁ ହୋଇଛି ବା ରିଙ୍ଗୱର୍ମ ହୋଇଛି, ତାହେଲେ ଆପଣ କରିବେ କ'ଣ? ପ୍ରଥମ କଥା ହେଲା ଯେ ନିଜେ ନିଜର ଚିକିତ୍ସା କରିବେ ନାହିଁ, ସେଲ୍ଫ ଟ୍ରିଟମେଣ୍ଟ ଇଜ୍ ଡେଞ୍ଜରସ୍, ଆପଣ ସେଥିପାଇଁ ଡାକ୍ତରଙ୍କ ପରାମର୍ଶ ନେବେ। ଇଣ୍ଟରନେଟ୍ ପଢ଼ନ୍ତୁ, ଜ୍ଞାନ ଆହରଣ କରନ୍ତୁ, କିନ୍ତୁ ଇଣ୍ଟରନେଟ୍ ଦେଖି ଆପଣ ନିଜର ଚିକିତ୍ସା ଜମା କରିବେ ନାହିଁ। ଡାକ୍ତରଙ୍କ ପାଖକୁ ଗଲାପରେ ପୁରା କୋର୍ସ କମ୍ପ୍ଲିଟ୍ କରିବେ। ଆଗ ଗୋଟେ ଥିଲା ଯେ ଯାଦୁ କହିଲେ ଦୁଇ ସପ୍ତାହ, ଚାରି ସପ୍ତାହ, ଛଅ ସପ୍ତାହ ଏଭଳି ସ୍ଥାନ ଅନୁସାରେ ତା'ର ଚିକିତ୍ସା କରାଯାଉଥିଲା। ଏବେ ହେଲାଣି ଏଭଳି ଯେ ରୋଗ ଭଲ ହେଲା ପର୍ଯ୍ୟନ୍ତ ଚିକିତ୍ସା କରାଯାଉଛି। ଆଉ ବେଟର୍ ହେବ ଆପଣ ଯଦି ପ୍ରତି ଦୁଇ ସପ୍ତାହରେ ଥରେ ବା ଆପଣଙ୍କ ଡାକ୍ତରଙ୍କ କଥା ଅନୁସାରେ ଦୁଇ ବା ଚାରି ସପ୍ତାହରେ ଥରେ ଯାଇ ଡାକ୍ତରଙ୍କୁ ଦେଖାଇ କେତେଦିନ ପର୍ଯ୍ୟନ୍ତ ଚିକିତ୍ସା କରିବେ ତାହା ଆପଣ ଠିକ୍ କରିବେ। ଯେତେବେଳେ ରୋଗର ସମସ୍ତ ଲକ୍ଷଣ ଆଉ ଦିଶିବ ନାହିଁ, ତା ଅର୍ଥ କୁଣ୍ଡେଇ ବି ହେବ ନାହିଁ, ନାଲିଚି ଆପଣ ନଥିବ, ନଖରେ ଚୋପା ଛଡ଼େଇ ହେଉନଥିବ, ଏଇ ତିନୋଟି ଲକ୍ଷଣ ଛାଡ଼ିଗଲେ ରୋଗର ଲକ୍ଷଣ ଛାଡ଼ିଗଲା ବୋଲି ଭାବିବାକୁ ପଡ଼ିବ ଏବଂ ଯେଉଁ ସମୟ ପର୍ଯ୍ୟନ୍ତ ଏଇ ତିନୋଟି ଲକ୍ଷଣ ନ ଯାଇଛି ସେତିକି ସମୟ ଚିକିତ୍ସା କରି ଆହୁରି ସପ୍ତାହେ ବଟିକା ଖାଇବାକୁ ପଡ଼ିବ। ବଟିକା ଖାଇସାରିଲା ପରେ ଆହୁରି ଦୁଇରୁ ତିନି ସପ୍ତାହ ପର୍ଯ୍ୟନ୍ତ ସେହି ସ୍ଥାନରେ ମଲମ ଲଗାଇବାକୁ ପଡ଼ିବ। ମଲମଟି କେବଳ ଯାଦୁ ଉପରେ ନୁହେଁ, ତାଠୁ ଆହୁରି ଇଞ୍ଚେ ବାହାରକୁ ମଧ୍ୟ ଲଗାଇବାକୁ ପଡ଼ିବ। ଏବଂ ମଲମ ଭିତରେ ତ ଅଛି କେଉଁ ମଲମ ଦୁଇଥର ଲଗାଯାଏ, କେଉଁ ମଲମ ଥରେ ଲଗାଯାଏ। ଆଜି କିନ୍ତୁ ଆମେମାନେ କହୁଛୁ ଯେ ଫଙ୍ଗାଲ୍ ଇନଫେକ୍ସନ୍, ଯାଦୁ ବା ରିଙ୍ଗୱର୍ମରେ ମଲମ ନିହାତି ଦୁଇଦିନକୁ ଦୁଇଥର ଆପଣ ଲଗାନ୍ତୁ। ଆପଣ ଦିନକୁ ଦୁଇଥର ମଲମ ଲଗାଇବେ, ଯେତେବେଳେ ରୋଗର ସମସ୍ତ ଲକ୍ଷଣ ପାରି ହୋଇଯିବ ତାପରେ ଦୁଇରୁ ତିନି ସପ୍ତାହ ଅଧିକ ଔଷଧ ଖାଇବେ। ଡାକ୍ତରଙ୍କ କଥା ଅନୁସାରେ ସମସ୍ତ ଲକ୍ଷଣ ଲୋପ ପାଇଲା ପର୍ଯ୍ୟନ୍ତ ଆପଣ ଔଷଧ ଖାଇବେ ଏବଂ ଆପଣ ଅନ୍ୟମାନଙ୍କୁ ଯେପରି ମାନେ ଆପଣଙ୍କର ପରିବାରର ବ୍ୟାପିବ ନାହିଁ ସେଥିପାଇଁ ନିଜର ଲୁଗା ଅନ୍ୟମାନଙ୍କ ସାଙ୍ଗେ ସେୟାର କରିବେ ନାହିଁ। ଏବଂ କହିବା ଅନୁସାରେ ଡାକ୍ତର ଯଦି ଆପଣଙ୍କୁ କହିଥାନ୍ତି କିଛି ସ୍ପେଶାଲ ଲୋସନ ଲଗାଇ ବା ଶାମ୍ପୁ ବେସ୍ ଲୋସନ ଲଗାଇ ବା ସାବୁନ ଲଗାଇ ଗାଧୋଇବା ପାଇଁ କହିଥିବେ, ସେହିଭଳି ବ୍ୟବହାର କରିବେ ଯେମିତି ଶରୀରର ଅନ୍ୟମାନଙ୍କୁ ତାହା ବ୍ୟାପି ନଯାଏ। ସବୁବେଳେ ଶେଷକୁ ରୋଗୀ ଆମକୁ ପଚାରେ ଯେ ଏ ରୋଗରେ ଖାଦ୍ୟପେୟର କିଛି ରେଷ୍ଟ୍ରିକ୍ସନ୍ର ବନ୍ଦୋବସ୍ତ ଅଛି ନା ନାହିଁ। ଫଙ୍ଗାଲ୍ ଇନଫେକ୍ସନ୍ ବା ଯାଦୁରେ ସେଭଳି କୌଣସି ଖାଦ୍ୟର ଆଡ଼ଜଷ୍ଟମେଣ୍ଟ କରିବାର ଆବଶ୍ୟକତା ନାହିଁ। ତେବେ ଯେହେତୁ ଫଙ୍ଗାଲ୍ ଇନଫେକ୍ସନ୍ ଡାଇବେଟିକ୍ମାନଙ୍କୁ ବା ଅଧିକ ବ୍ଲଡ଼୍ ସୁଗାର ରହୁଥିବା ରୋଗୀମାନଙ୍କୁ ଅଧିକା ହୁଏ, ତେଣୁ ଯେଉଁମାନେ ବ୍ଲଡ଼୍ ସୁଗାର ଅଧିକା ଥିବ ଡାଇବେଟିକ୍ ରୋଗୀମାନେ, ସେମାନଙ୍କର ଯାହା ଖାଦ୍ୟରେ ସୁଗାର ଅଂଶ କମାଇବା ପାଇଁ ଯାହା କରିବା କଥା ତାଙ୍କର ଡାକ୍ତରଙ୍କ ପରାମର୍ଶ ଅନୁସାରେ ସେଇଆ କରିବେ।